ହ୍ୟାଲୋ ଷ୍ଟୁଡ଼େଣ୍ଟସ୍ ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓରେ ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଲାଙ୍ଗୁଏଜ୍ ଅଡ଼ିଓ ଅପସନାଲର ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଲିଖିତ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ବିଷୟରୁ କେତେଗୁଡ଼ିଏ ଏମ୍ସିକ୍ୟୁ ପ୍ରଶ୍ନର କୁଇଜ୍ ଟେଷ୍ଟଟିଏ କରିବା ମୋଟରେ କୋଡ଼ିଏଟି ପ୍ରଶ୍ନ ନିଆଯାଇଛି କ୍ୱାର୍ଟର ଟୁ ଏକ୍ଜାମ ପାଇଁ ଏହି ବିଷୟଟି ଗୋଟିଏ আসবার বিষয় কু এন্ড র বিষয় তে প্রাটিস আমি কুইজ টেস্টটিয়ে করছু কোডেটি প্রশ্ন কত নম্বর রাখুছ মতো কমেন্ট সমাধান জনাইব প্রতী প্রশ্নপ্রাই অতি বেশি রাঁচ সেকেন্ড সময় দিয়ে যাবে পাঁচ সেকেন্ড ভিতরে উত্তর কেমন চেষ্টা করি তাহলে আজকর প্রশ্নটিকে দেখা সর্বদা যথেষ্ট ভাবে কেন যোগাই দে পাঁচ চেকেণ্ড ভিতৰত কয় চেষ্টা কৰ ক গা পাণি খ উপযুক্ত পথ গানতা ঘ ভ্ৰাতৃত্বেখে ভিতৰত কয় চেষ্টা কৰ জাতীয়তাবাদৰ স্লোগানটা সৰ্বদা যথেষ্ট ভাৱে কণ যোগাই দৌত ক'ত উত্তৰ হ'ব উত্তৰ হ'ব অপশন ক গা পাণি অপশন ক গা পাণি তাৰপৰা দেখিবা ଦୁଇ ନମ୍ବର ପ୍ରଶ୍ନ ସ୍ୱାଧୀନତା ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ାଇଥିଲା ପାଞ୍ଚ ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର ସ୍ଵାଧୀନତା ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା କ ସତ୍ୟତା ଖ ସହନଶୀଳତା ଘ ଧାର୍ମିକତା ଘ ଭ୍ରାତୃତ୍ୱ କେଉଁଠି ଉତ୍ତର ହେବ ଠିକ ଉତ୍ତର ହେବ ଜାଣିଛ ଏଇଟା ଟାଇଟଲରେ ଲେଖା ହେଉଛି উত্তৰ হ'ব অপশন ঘ ভ্ৰাতৃত্ব অপশন ঘ ভ্ৰাতৃত্বাইটেল অঁ সমানত স্বাধীনতা ভ্ৰাতৃত ঠিক অঁ তিনি নম্বৰ প্ৰশ্ন কেও মানে এবাৰ সংগ্ৰহালয়ৰ স্মাৰক ভাৱেৰে ৰচি কে এবাৰ সংগ্ৰহালয়ৰ স্মাৰক ভাৱেৰে ৰচিহকন্যা মানে সৰি ৰাজন্য মানে খ প্ৰজা মানে গ মন্ত্ৰী মানে ঘ ৰাজা মানে কৰে ৰাজন্য মানে খ প্ৰজা মানে গ মন্ত্ৰী মানে ঘ ৰাজা মানে কেও মানে এই সংগ্ৰাহালয়ৰ স্মাৰক ভাৱেৰে ৰচিন্দি উত্তৰ হ'ব ঠিক উত্তৰ হ'ব অপশন ঘ ৰাজা মানে উত্তৰ হ'ব অপশন ঘ ৰাজা মানে ଚାରି ନମ୍ବର ପ୍ରଶ୍ନ ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଥିଲା କ'ଣ ପାଇଁ ବଳ ଆସିଲା ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା କ ଭ୍ରାତୃତ୍ୱ ଖ ସମାନତା ଗ ସ୍ୱାଧୀନତା ଘ ଏକତା କେଉଁଟା ଠିକ ଉତ୍ତରବ କେଉଁଟା ଠିକ ଉତ୍ତରବ ଠିକ ଉତ୍ତର ହେବ ଅପସନ୍ ଖ ସମାନତା ଅପସନ୍ ଖ ସମାନତା ତାପରେ ଦେଖିବା ପାଞ୍ଚ ନମ୍ବର ପ୍ରଶ୍ନ ପାଞ୍ଚ ନମ୍ବର ପ୍ରଶ୍ନ କ'ଣ ଅଛି ସମାନତା ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା କ ଫରାସୀ ବିପ୍ଳବ ଖ ରୁଷ ବିପ୍ଳବ ଗ ଜର୍ମାନୀ ବିପ୍ଳବ ଘ ପ୍ରଥମ ବିଶ୍ୱଯ କେଉଁଠୁ ସୃଷ୍ଟି ହୋଇଥିଲା ପାଞ୍ଚ ସେକେଣ୍ଡରେ କହିବା ପାଇଁ ଚେଷ୍ଟା କର କହି କ'ଣ ଉତ୍ତର ଅପସନ୍ କ ଫରାସୀ ବିପ୍ଳବ ଫରାସୀ ବିପ୍ଳବରୁ ସୃଷ୍ଟି ହୋଇଥିଲା ସ୍ୱାଧୀନତା କ'ଣ ସମାନତା ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି ତାପରେ ଦେଖିବା ଛଅ ନମ୍ବର ପ୍ରଶ୍ନ କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି କ ଯୁଦ୍ଧ ଖ ଶାନ୍ତି ଗ କ୍ରୋଧ ଘ ମୈତ୍ରୀ କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି କେଉଁଠି ଠିକ ଉତ୍ତର ହେବ ଠିକ ଉତ୍ତର ହେବ ଅପସନ୍ କ ଯୁଦ୍ଧ ଅପସନ୍ କ ଯୁଦ୍ଧ ତାପରେ ସାତ ନମ୍ବର ପ୍ରଶ୍ନ ରାଜନୀତି କେବଳ କ'ଣ ହୋଇ କେଉଁ କାଳେ ନଥିଲା ରାଜନୀତି କେବଳ କ'ଣ ହୋଇ କେଉଁ କାଳେ ନଥିଲା କ ସେବା ଖ ରାଜନୀତି ଗ ସଂଘର୍ଷ ଘ ସମାନତା କେଉଁଟା ଠିକ ଉତ୍ତର ହେବ ଠିକ ଉତ୍ତର ହେବ ଅପସନ୍ ଖ ରାଜନୀତି ଅପସନ୍ ଖ ରାଜନୀତି ତାପରେ ଦେଖିବା ଆଠ ନମ୍ବର ପ୍ରଶ୍ନ ଆଠ ନମ୍ବର ପ୍ରଶ୍ନ କ'ଣ ଅଛି ରାଜନୀତିକୁ କ୍ୟାରିଅର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ ନେଇପାରିବେ ନାହିଁ ରାଜନୀତିକୁ କ୍ୟାରିଅର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ ନେଇପାରିବେ ନାହିଁ କ ଶାସନରେ ନେତୃତ୍ୱ ଖ ସାମାଜିକ ବିପ୍ଳବର ନେତୃତ୍ୱ ଗ ସ୍ୱାଧୀନତାର ନେତୃତ୍ୱ ଘ ବିକାଶରେ ନେତୃତ୍ୱ କେଉଁଠି ଠିକ୍ ଉତ୍ତର ପାଞ୍ଚ ସେକେଣ୍ଡ ଭିତରେ କୁହ ଠିକ୍ ଉତ୍ତର କ'ଣ ହେବ ଉତ୍ତର ଅପସନ୍ ଖ ସାମାଜିକ ବିପ୍ଳବରେ ନେତୃତ୍ୱ ନେଇପାରିବେ ନାହିଁ ସାମାଜିକ ବିପ୍ଳବରେ ନେତୃତ୍ୱ ନେଇପାରେ ଅପସନ୍ ଖ ଆଠ ନମ୍ବର ଗଲା ନଅ ନମ୍ବର ପ୍ରଶ୍ନ ଦେଖିବା ଜାତୀୟତାବାଦର ବହୁମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ ଜାତୀୟତାବାଦର ବହୁମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ କ ଗଳିଆ ପାଣି ଖ ଉପଯୁକ୍ତ ପଥ ଗ ମହାନତା ଘ ଭ୍ରାତୃତ୍ୱ କେଉଁଟା ଠିକ ଉତ୍ତର ହେବ ଠିକ ଉତ୍ତର ହେବ ଅପସନ୍ କ ଅପସନ୍ କ ଗଳିଆ ପାଣି ଜାତୀୟତାବାଦର ବହୁମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ ଉତ୍ତର ହେବ ଗଳିଆ ପାଣି ଅପସନ୍ ତାପରେ ଦେଖିବା ଦଶ ନମ୍ବର ପ୍ରଶ୍ନ ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି କ ଦେବତା ଖ ପଶୁ ଗ ଭୃତ୍ୟ ଘ ରାଜା ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି ଠିକୃତଟି କ'ଣ ହେବ କ'ଣ ବହୁତ ଅପସନ୍ ଘ ରାଜା ତଥାପି ଏଇ ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି ରାଜା ରହିଛନ୍ତି ତାପରେ ଦେଖିବା ଏଗାର ନମ୍ବର ପ୍ରଶ୍ନ ଦେଖିବା ଦୁଇଶହ ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା ଦୁଇଶହ ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା କୋଟି ଖ ତିନି ଗୋଟି ଗ ଚାରି ଗୋଟି ଘ ଦୁଇ ଗୋଟି କେଉଁଠି ଠିକ ଉତ୍ତର ହେବ ଠିକ ଉତ୍ତର ହେବ କେଉଁଠି ଅପସନ୍ ଖ ତିନି ଗୋଟି ଅପସନ୍ ଖ ତିନି ଗୋଟି ଏଗାର ଗଲା ବାର ନମ୍ବର ବାରରେ ଦେଖିବା କ'ଣ ଅଛି କେଉଁ ତିନି ଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବୋଡ଼ ଆଣିଦେଇଥିଲା କେଉଁ ତିନି ଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବୋଡ଼ ଆଣିଦେଇଥିଲା ଆମେ ଏଗାର ନେ ପଢ଼ିଥିଲେ ତିନି ଗୋଟି ବୋଲି ତାହେଲେ ସେ ତିନି ଗୋଟି କ'ଣ କ'ଣ କମେଣ୍ଟସ ଲେଖିବା ପାଇଁ ଚେଷ୍ଟା କର ଯେଉଁ ତିନି ଗୋଟିଏ ଶବ୍ଦ ସେଗୁଡ଼ିକ କ'ଣ କ'ଣ ଅପସନ୍ କ ସତ୍ୟ ଧର୍ମ ନ୍ୟାୟ ଅପସନ୍ ଖ ସତ୍ସଙ୍ଗ ସତ୍କର୍ମ ସତ୍ ଚିନ୍ତା ଗ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ଘ ସତ୍ ଚିତ୍ ଆନନ୍ଦ କେଉଁଟା ଠିକ ଉତ୍ତର ହେବ ଠିକ ଉତ୍ତର ଅପସନ୍ ଗ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ଏହି ତିନୋଟି ଶବ୍ଦ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ତେର ନମ୍ବର ପ୍ରଶ୍ନ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ ପାଞ୍ଚଶତ ଭିତରେ କହିବାକୁ ଚେଷ୍ଟା କର କ ଧର୍ମ ଖ ଆଲୋକ ଗ ଜ୍ଞାନ ଘ ନ୍ୟାୟ କେଉଁଟା ଠିକ ଉତ୍ତର ହେବ ଠିକ ଉତ୍ତର ହେବ ଅପସନ୍ ଖ ଆଲୋକ ଅପସନ୍ ଖ ଆଲୋକ ତାପରେ ଦେଖିବା ଚଉଦ ନମ୍ବର ପ୍ରଶ୍ନ କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି କ ପରମେଶ୍ୱରଙ୍କର ଖ ଦେବତାଙ୍କର ଗ ସ୍ରଷ୍ଟାଙ୍କର ଘ ମନୁଷ୍ୟଙ୍କର କେଉଁଠି ଠିକ ଉତ୍ତର ହେବ ଠିକ ଉତ୍ତର ହେବ ଅପସନ୍ କ ପରମେଶ୍ୱରଙ୍କର ଅପସନ୍ କ ପରମେଶ୍ୱରଙ୍କର ତାପରେ ଦେଖିବା ପନ୍ଦର ନମ୍ବର ପ୍ରଶ୍ନ ପୃଥ୍ୱୀ ନାମକ ଆମର ଏଇ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମ ଭାବରେ କ'ଣ କରି ରଖାଯାଇଛି କ ଦରିଦ୍ର ଖ ଅତ୍ୟାଚାରିତ ଗ ବିବେକହୀନ ଘ ବିଚାରଶୂନ୍ୟ କେଉଁଠି ଠିକ ଉତ୍ତର ହେବ ଠିକ ଉତ୍ତର ହେବ ଅପସନ୍ ଗ ବିବେକହୀନ ବିବେକହୀନ ଭାବରେ ରଖାଯାଇଛି ଷୋହଳ ନମ୍ବର ପ୍ରଶ୍ନ ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଅଛି ଏକ ରମଣ ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଅଛି କ ରାଜନୀତି ଖ ବାଣିଜ୍ୟ ଘ ଇତିହାସ ଘ ବିଜ୍ଞାନ କେଉଁଟା ଠିକ ଉତ୍ତର ହେବ ଠିକ ଉତ୍ତର ହେବ ଅପସନ୍ ଘ ବିଜ୍ଞାନ ବିଜ୍ଞାନ ଏକ ରମଣ ସାମଗ୍ରୀରେ ପରିଣତ ହୋଇ ରହିଆସିଅଛି ତେବେ ଦେଖିବା ଷୋହଳ ପରେ ସତର ନମ୍ବର ଦେଖିବା ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ ସର୍ବହରାର ସର୍ବହରାର ସାର୍ବମତ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ କୁଷିଆର କମ୍ୟୁନିଷ୍ଟ ଖ ଫରାସୀ ବିପ୍ଳବର ସଂଗ୍ରାମୀମାନେ ଘ ବିଶ୍ୱବିପ୍ଳବୀମାନେ ଘ କ୍ଷମତା ଲିପ୍ସୁମାନେ କେଉଁଟା ଠିକ ଉତ୍ତର ହେବ ପାଞ୍ଚ ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର ଠିକ ଉତ୍ତର ହେବ অপশন ক روسিয়াৰ কমিউনিষ্ট মানে অপশন ক روسিয়াৰ কমিউনিষ্ট মানে তাৰ পৰা দেখিবা 18 নম্বৰ প্ৰশ্ন দেখিবা কহাৰ সখখ খুব প্ৰদৰ্শনৰ প্ৰতিমানত আয়কতিল সকি কণ্ডিটৰ হ সকি কণ্ডিটৰ এটা উত্তৰ কহাৰ

କାହାର ସଖୀ ନାଟ ଏଇଟା ଭୁଲ କାହାର ସଖୀ ନାଟର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୁତାଇ ରଖିଥିଲା ଏଇଟା ହେବ କାହାର ସଖୀ ନାଟର କାହାର ସଖୀ ନାଟର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୁତାଇ ରଖିଥିଲା କତ୍ୟର ଖ ଗଣତନ୍ତ୍ରର ଗ ସମାନତାର ଘ ସମାଜବାଦର କେଉଁଠି ଠିକ ଉତ୍ତରବ ଠିକ ଉତ୍ତରବ ଅପସନ୍ ଘ ସମାଜବାଦର

কিব অপচন গাৰ্বজনীন য়ায় এই বিষয়ে কিছু শুনা যাওঁ তাৰপৰা দেখিবা কড় প্ৰশ্ন কড় প্ৰশ্ন কোনো কেও মানে কৌ নাহ বিষয়িধা হৈ মতে কু নহয় ক ৰাজা মানক খ নিৰ্বানক ଗ ଅସହାୟ ମଣିଷମାନଙ୍କ ଘ ପରାଧୀନମାନଙ୍କ କେଉଁମାନଙ୍କ ବିଷୟରେ କେହି ସିଧା ଭାଇ ମଟେ କହୁନାହାନ୍ତି କେଉଁଠି ଠିକ ଉତ୍ତର ହବ ଠିକ ଉତ୍ତର ହେବ ଅପସନ୍ ଗ ଅସହାୟ ମଣିଷମାନଙ୍କ ଅସହାୟ ମଣିଷମାନଙ୍କ ଓକେ ଆଜି ଆମେ କୋଡ଼ିଏଟି ପ୍ରଶ୍ନ ଆଲୋଚନା କଲେ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ ବିଷୟରୁ ବର୍ତ୍ତମାନ ହିସାବ କରି ଦେଖ କେତୋଟି ପ୍ରଶ୍ନ ଉତ୍ତର ତୁମେ ଠିକ୍ ଦେଇପାରିଲ এবং কমেন্টস লেখ কত নম্বর রখিল ওকে আজর ভিডিওকে এইটির রক্ষা ভিডিওটি লাগিলা লাগলা কমেন্টস মতো জনাইব যদি ভালো লাগে লাইকটিয়ে করি সাংসাথী মতো সেয়ার করব আউ এইপর ভিডিও দেখা চাহিলে চ্যানেল সবসক্রাইব করি আলাইকন ক্লিক করি তাহলে পরবর্তী ভিডিও নয় তোমার পাশে আগে পৌঁছি বিনা পয়সার এবং বিনা ট্যুশন ফি তুমি পাঠ পড় सब्सक्राइब कले नोटिफिकेशन शीघ्र चल ओके धन्यवाद जो भी था भल था थैंक्स फॉर वाचिंग